ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଅଣ୍ଡର ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ ବାହାରିଛି। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ କ'ଣ କେଉଁ ପିଲା ଆପ୍ଲାଏ କରିପାରିବେ? ବନ୍ଧୁ, ସବୁ ପ୍ରକାର ପିଲା ଆପ୍ଲାଏ କରିପାରିବେ। ଗ୍ରାଜୁଏସନ, ନର୍ସିଂ ଯେଉଁମାନେ ସମସ୍ତ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସୋ ଲେଟ୍ସ ବିଗିନ୍। ତ ଦେଖନ୍ତୁ, ଏ ରହୁଛି ଫୁଲ୍ ନୋଟିଫିକେସନ୍। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଢେଙ୍କାନାଳ ତରଫରୁ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆଣ୍ଡ ପବ୍ଲିକ ହେଲ୍ଥ ଅଫିସର ଢେଙ୍କାନାଳ ତରଫରୁ ଇନ୍ ହାଉସ୍ ରିକ୍ରୁଟମେଣ୍ଟ ବାହାରିଛି। ବହୁତ ସାରା ପୋଷ୍ଟ ଦେଖନ୍ତୁ ବାହାରିଛି ଟୋଟାଲି ଆପଣଙ୍କର। ଦେଖନ୍ତୁ 19 ପ୍ରକାରର ପଦବୀ ବାହାରିଛି, ଏଥିରେ ସବୁ ପିଲା ଆପ୍ଲାଏ କରିପାରିବେ। ଫାର୍ମାସିଷ୍ଟ ମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କୁ ଦିଆହେଇଛି, ଏଇଟା ଫିଲ୍ଅପ୍ କରିବେ। ଆପଣଙ୍କୁ ଏଇଟାକୁ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ଡିକ୍ଲାରେସନ୍ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଡିକ୍ଲାରେସନ୍ ଫିଲ୍ଅପ୍ କରିକି ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର ଆଟେଷ୍ଟେଡ୍ କପି ଅଫ୍ ହାଇସ୍କୁଲ ସାର୍ଟିଫିକେଟ୍ ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ 2 ନମ୍ବର ଅଫ୍ ଡ୍ୟୁଲି ଷ୍ଟାମ୍ପଡ଼ ସେଲ୍ଫ ଆଟେଷ୍ଟେଡ୍ ଏନ୍ଭଲପ୍ ସାଇଜ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି। ଦେନ୍ ଆପଣ ଯଦି ଏକ୍ସପିରିଏନ୍ସ କୌଣସି ଆପଣ କୌଣସି ଜାଗାରେ କାମ କରୁଛନ୍ତି ସେଥିପାଇଁ NOC ଦେବେ। ସୋ ଏ ରହୁଛି ଆପଣଙ୍କର ସବୁ ଯାକ ଡକ୍ୟୁମେଣ୍ଟ ଆପଣଙ୍କୁ ଏଇଟାକୁ ଦେବାକୁ ପଡ଼ିବ। ଦେଖନ୍ତୁ କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଆପଣଙ୍କ 26 ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର, ଯାହାକି ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ସବସ୍କ୍ରିପ୍ସନ୍ ଆପଣଙ୍କର ଯାହା ବି ପ୍ରେସ୍କ୍ରାଇବ୍ ଫର୍ମାଟ୍ ଅଛି ସେ ମାଧ୍ୟମରେ ଆପଣଙ୍କୁ ପଠାଇବେ। ଆଉ ଆପଣ ଆପ୍ଲିକେସନ୍ ଉପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ମଧ୍ୟ ଆପଣଙ୍କୁ ଲେଖିକି ପଠାଇବାକୁ ପଡ଼ିବ। ଯାହାକି ରହୁଛି ଆପଣଙ୍କ ପୋଷ୍ଟ www.dhenkanal.nic.in ଆପଣ ସବୁକିଛି ନୋଟିଫିକେସନ୍ ପାଇପାରିବେ।